ଯୋଉଟା ଅଧିକ ଥିବ ସେଇଟା ଧରି ପକେଇବି ଆଗେ ଧରନ୍ତି ଆଉ ହ୍ୟାଲୋ ହାଇ ନମସ୍କାର ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗରେ ତ ଆଜି ଆମେ ଆସିଛୁ ଜଙ୍ଗଲକୁ ପୁଣି ଥରେ ଭୋଜି କରିବା ପାଇଁ ଆଉ ଭୋଜି ତ କରାହଉଛି କିନ୍ତୁ ମେନ୍ ଆଇଟମ୍ଟା ଆସିନି ହେଲା କାଠ ତୁମେ ଯାଉଛ ନା ପାଖ ଗାଁକୁ କାଠ ଆଣିବା ପାଇଁ ମିଳିଯିବ ଏଠି କାଠ ବର୍ତ୍ତମାନ ବି ଆମେ କାଠ ନେବା ପାଇଁ ଆସିଥିଲୁ ବହୁତ କଷ୍ଟ ଯାଉ କାଠ ମିଳିଗଲା ଯାଉଥିବେ ଗଲେ ରୋଷେଇ ହେବ ଏବେ ଟାଇମ୍ ପ୍ରାୟ ହେଇଗଲାଣି ଦୁଇଟା ପର୍ବ ହେଇଗଲା ରୋଷେଇ ହେବ ଯେତେବେଳେ ଖାଇବା ଯିବା ଆଉ ପାଖରେ ତ ଘର ଆଉ ନା କ'ଣ କରୁଛ ଛୁରୀଟା ନା କିଛି ଗୁଣ୍ଡ ହେଇଛି ସ୍କୁଟି କିଣିବି କହିଲାନି ଯେ ଅଦା ଦେଇଥିଲୁ ନା ନାଇଁ ଏଟା ପୁରା ହାତରେ ଖାଇଟା ଖାଲି ରସୁଣଟା ବୋଧେ ପିତା ହେଇଯିବ ନା ଏବେ ଆମର ପକଡ଼ା ପାଇଁ ଚାଲିଛି ମେରିନେଟ୍ ହ୍ୟାଲୋ କାହା ପାଇଁ ସବୁ ସେମାନେ ହେଇଛି ଗୋଟେ ଜାଗାରେ ସବୁ ରେଡ଼ି ଖାଲି ଆଡ଼ ଲଗେଇଦବ ନି କି ଏକ ନମ୍ବର ପକଡ଼ା ତ ଗରିବ ସଂସ୍ଥା ଆଉ ଗରିବ ସଂସ୍ଥା ନାହିଁ କଣ ମ୍ୟାନେଜମେଣ୍ଟ ଠିକ ନାହିଁ ଆଉ କେତେ ଟଙ୍କା ତ କେତେ ଆସିଥାନ୍ତା ଯେତିକି ପଇସା ଦବ ସେତିକିରେ କଥା କହିବୁ ନା ଆଉ ପଇସା ବଡ ହେଇଥାନ୍ତା ବଢେଇଲୁନି ଲାଇଫରେ ଗୋଟେ ଅଣ୍ଡା ଠିକ ସେ ମୁଁ ଫୁଟେଇ ପାରିଲିନି ଆଜି ଗୋଟେ ଛକରୁ ପୁରା ସାଇଜ ରଖିଥିବ ହୋଟେଲ ଆଗରୁ ଚାକିରି କାମ କରୁଥିବ ସେଇ ସେ କହିପାରିବ ତୁ କରିଦବୁ ହେ ଅଣ୍ଡାଟା ଫଟା ଦେଖିଆଡ଼େ ଦିଅ ତାକୁ ପୁରା ମଜୁରୀ ଫାଟିଯିବ କହିବା କଥା ମୁଁ ତତେ ଦେଇଥାନ୍ତି ଫଟେଇବା ପାଇଁ ଅଫିସରଟା ବେଳେ ବସିଛୁ କାମ ତ କିଛି ନାହିଁ ଆଉ କଣ ପଡିବ ଏତିକି ମେଥି ପତ୍ର ଟିକେ ପଡିଥାନ୍ତା ବୋଧେ ଆଉ ଗୋଟେ ଆମର ସିକ୍ରେଟ ମସଲା ପଡିନି ପଡିବ ସେଟା ଯୋଉଟା ମସଲା ରହସ୍ୟ କଣ ତୁ ଜାଣିଛୁ ତୁ ବେଶୀ କଥା କହୁଛୁ କିଛି ଜାଣି ନାହିଁ ଏଠି ଆମ ନାଲ ଭାଇ ନିଆଁ ଜଳଉଛନ୍ତି ଯେ କି ଲାଗିଛନ୍ତି ଜଳେଇ ପାରୁନାହାନ୍ତି କଣ କରିବା ନାଲ ଭାଇ କାହିଁ ଆମ ଧୂଆଁ ବାହାରିଛି ଜଳିଲା ଦିଟା ବେଳେ ଭୋଜି କରିଆସ ନିଆଁ ଜଳିନି କାଠ କିଣିକି ଆଣିବୁ ଶୁଣ ଆମର ଯେବେ ବି ଭୋଜି ଆସ ଏଇ ପ୍ରୋବ୍ଲେମ ନା ସବୁଦିନ ତ ଯୋଉଟା ମଟନର ନୂଆ ଷ୍ଟାଇଲ୍ର ହବ ଆଉ ଆଗେ ପଡ଼ିବ ମଟନ ତାପରେ ପଡ଼ିବ ମୋର ଅଦା ରସୁଣ ପେଷ୍ଟ ପୁରା ରେଡ଼୍ ରେଡ଼୍ ଏବେ ପିଆଜ ହେଇଗଲାଣି ଲଙ୍କା ମୁଣ୍ଡ ପକେଇଦେଲ କି ଲଙ୍କା ମୁଣ୍ଡ ପକେଇଲ ଏଠି ଆଉ ସେପଟେ ବସିଛି ଆମର ଭାତ ଆଉ ସେପଟେ ଆମର ରେଡ଼ି ହେଉଛି ପକୋଡ଼ା ଏକାଥରେ ତିନିଟା ଜିନିଷ ହବ ପକୋଡ଼ାଟା ଆଗ ହେଇଯିବ ମଟନ ଟିକେ ଲେଟ୍ ହବ ପକୋଡ଼ା ହେଇଯିବ ସାଙ୍ଗେ ମଟନ ଖାଇବା ଆଉ କ'ଣ କଲ ପଡ଼ିଗଲା ପୁରା ମଟନ ପାଗଳ ଏଇଟା ପରେ ପଡ଼ିବ ଏଇଟା ପରେ ପଡ଼ିବ ଯୋଉଟା ହେଲା Thank you.
ଖରା ଦିନର ମାନେ ଭାଇ ପଳେଇ ଆସିଲାଣି, ମାନେ ଏତେ ଜୋର ପବନ ହେଉଛି ମାନେ କହିବାର ନାହିଁ, ପୁରା ଉଡ଼େଇ ହେଉଛି ସବୁ ପବନ ହେଇକି। ସାମ୍ନାରେ ସେପଟେ ଭୋଜି ଚାଲିଛି, ସେପଟେ ଭୋଜି ଚାଲିଛି, ଏଠି ଆମେ କରୁଛୁ ଆଉ। ବାହାର କହୁଥିଲୁ କ'ଣ ପାଇଁ ଖରାପ ହେଇଯିବ ସେଦିନ ତେଲଟା ଘର ହେଇନି ପକେଇ ଦଉଛନ୍ତି। ଆଉ ଜଲ୍ଦି ଜଲ୍ଦି ଯୋଉଟା ହବ ନା ଆଉ ସବୁ କା ପକେଇଦେଲେ ଆପଣ ତେଲ ମାଖିବୁ ନାଇଁ ଦେଖିଲୁ ଫୁଟିଥିଲାଣି ପଡ଼ିଥିଲା ପକାଓ ତ ନହେଲେ ପକାଓ ଯାହା ହଉଛି ହେଇନି ଗରମ ହେଇନି ଛିଞ୍ଚିକି ଦେଖୁନୁ ପତ୍ର ପତ୍ର ଛିଞ୍ଚିକି ଦେଖୁନୁ ଫୁଟୁ ବି ନାଇ ମାଛ ଆଜି ପତୁରି ଉତରି ହବ ତୁ ଯା କର ଭାତ ଡିପାର୍ଟମେଣ୍ଟରେ କିଏ ଥିଲା ନିଆଲି କାହିଁ ଏଇଟା ଫୁଟି ନେଇଛେ ଗରମ ହେଇନି କିଛି ବି ହେଇନି ଏଟା ଯେ ଖାଇଲା ବେଳେ ଖାଇଦେବୁ ଶଳା ଖାଲି ଇନା ବେଳେ ଖାଲି ବାଛି ହେଉଛି ହଁ ପରା ଡୁଙ୍ଗି ଦେଖୁନ ଦେଖିଲା ପରେ ସାଇଜ ପକଉନି ସାଇଜ କର ଏବେ ସେଟା ଛାଣିବୁ ତୁ ହାତ ମାର ଗରମ ହେଉଛି ଗରମ ତେଲରେ ହାତ ମାରିଦେବି ମୁଁ ମାରିଦେବି ତାର ମୁଁ ଏଇଠି କୋଡ଼ ଏଇଟା ତାର ଡଙ୍କିଟିରେ କର ସେଇଟା କର ସେଇ ସାଇଜ ସେଇ ସାଇଜ ଦିରେ ପକା ଦେଖନ୍ତୁ ଫିଙ୍ଗି ଫିଙ୍ଗି ପକଉଛି ଗରମ ହେଉଛି ରହ ଟିକେ ଚଲେଇ ନଥା ଏଟା ଚଲେଇ ପରେ ନାଗିଛି କହିଲୁ ଘୁଞ୍ଚା କହୁଛି ପୁଣି ଚାଲି ନଥା କିଛି ଜାଣି ନାହିଁ ଗୋଟେ କୁଆଡ଼େ ପଳାଇଛି ତୁ ନା ମସଲାଟା ତ ଗୋଳଉଛୁ ପକଉ ପକଉ ବର୍ତ୍ତମାନ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ ପାଣି ବସେଇଥିଲୁ ପାଣିର କଲର ଦେଖ ଏଠି ଭାତ ବସିବ ଆଉ ହଳଦୀ ପଡିଥିଲା ପରା କହୁଛି ମୁଁ ସେ କୋର୍ଟରୁ ଭଲ ପାଣି ହୁଏ ନାହିଁ ନିଜେ କହୁଥିଲା ନିଜେ ଆଉ ଟେଷ୍ଟ କଲା ଗରମଟା ମରିବୁ ବେ ତେଲ ଫେଲ ନାଗିଯିବ ପାଟିରେ ମସଲାଟା ଆଉ ଗୋଟା ଗୋଟା ହେଇ ରହିବ ଏମିତି କରିଥିଲୁ ପୋଡି ଦେଲୁ ନିଜ କୁକୁଡ଼ା ଆଉ ଜାଣିନଥିଲୁ ଫାଇନାଲି ଆମର ମଟନ ହେଇଗଲା ଏବେ ଖାଇବା ବହୁତ ଲେଟ୍ ହେଇଗଲାଣି ଥଣ୍ଡା ବି ଲାଗିଲାଣି ଜଙ୍ଗଲ ଏରିଆ ନା ଆଉ ସମସ୍ତେ ତାଙ୍କ ପାଖରେ ମାନେ ପଳେଇ ସାରିଲେଣି ଆମର ପଇସା ନେଇଛି ପଇସା ଦେଇନି ତେଲ ଦେଲା ବୋଧେ ଲଙ୍କା କାହିଁ ଲଙ୍କା ଥିଲା ପରେ ଧୈର୍ଯ୍ୟ ଧର୍ଯ୍ୟ
ଭଲ ପିସ୍ ଆଣିଛି ଟେଷ୍ଟଟା କେନ୍ ଲାଗୁଛି କେତେ ହାତରେ ହାତରେ କିଟା ଧରିଛ ଏଇଟା ହାତରେ କିଟା ଧରିଛ ଖାଉଥିଲି ପୁରା ମୋତେ ଛୁଟି କଟ କମେଇଛି ଦେ ଦେ କୁହ କୁହ ସବୁଆଡ଼େ କମୁଛି ପାଞ୍ଚଟା ସାରା କମୁଛି ସେଇଟା ଟିକେ ପଏଣ୍ଟ କଥା କହିଲା ପାଞ୍ଚଟା ସାରା କମୁଛି ଲାଗିଲା ଲୋକ ନାଇକି ମୋଠି ଦେ ମତେ ଦେବୁନି ଦେଖ ତାଡ଼ି ନେଇଗଲା ଦେଖିଲୁ ଦେବେ ମତେ ଚର୍ବି କାଇ ଛାନିଆ ନେବ କି ଆଉ ଛାନିଆ ବି ନା ନେଇ ଦଉଛୁ ତୁ ମତେ ଦେଇଥାନି ନା ନା ନାଇଁ ଏବେ ଛିଡ଼ିଯିବ ଭାଇ ସମ ତଳୁ ଠିକ ଖାଇଥିବି ଏଇ ମୁଁ ମତେ ଖୋଲରେ ଦେବେ ଦେବେ ଏଠି ଦେ ହଁ ଆଉ ଟିକେ ଦେବେ ଦେଖେ ହଁ ମଟନ ତୋଟା ନେଇଗଲୁ ନାଇକି ନେଇଗଲୁ ମାନେ ନେଇଗଲୁ ଆଉ ନେଇଥାନ୍ତ ଆଉ ନେଇଗଲା କି ଚୋରବିର ନେଇଗଲୁ ନେଇଗଲା ସେଠୁ ତୁମଠୁ ନେଇଗଲା ନାଇଁ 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 ନେଇଛୁ ରଖିଥିଲା ଉଲ୍ଟା ପଟା କ'ଣ ରଖୁଛୁ ପରଫେକ୍ଟ ଶିଖିଲା କିନ୍ତୁ ଭଲ ହେଲା ନା ଭଲ ମଟନ୍ଟା ସିଝିଛି ପରଫେକ୍ଟ ଆଉ ସେ ଯେଉଁ ମସଲାଟା ବି ଯେଉଁ ଇଏ ଦେଲ ଏଇଟା ବଢ଼ିଆ ଲାଗୁଛି ସିଷ୍ଟମରେ ବାବୁ ବସିକି ହୋଟେଲରେ ଦେବା ନାଇଁ ତ ମୁଁ ତୁ ସେ ଖାଉଛୁ ଯାଇକି ଗୋଟେ କୁହ କେମିତି ଲାଗୁଛି ଭଲ ଲାଗୁଛି ଫାଇନାଲି ଆମର ଭୋଜି ଖତମ ହେଇଛି ଆଉ ସନ୍ଧ୍ୟା ଆସି ହେଇଗଲାଣି ଆଉ ଥଣ୍ଡା ବି ଲାଗିଲାଣି ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣେଇବେ ଆଜି ଭିଡ଼ିଓକୁ ଏଡିଟ୍ କରିବା ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ତ ଖୁବ୍ ଶୀଘ୍ର ଦେଖା ହେବନି ବ୍ଲଗ୍ରେ ନିଜକୁ ନା